ବର୍ଷ 2018 ଆପଣମାନେ ଡେଟ୍ ଦେଖିପାରୁଥିବେ ଏ ସ୍କ୍ରିନ୍ରେ 14 ଜୁଲାଇ 14 ଜୁଲାଇ 2018ରେ ଆମ ଗାଁର ସାଥୀମାନେ ଆମେ ମିଶିକି ଫରେଷ୍ଟରୁ କିଛି ଗଛ ଆଣିଲୁ ଆଉ ଆମ ଗାଁରେ ଥିବା ଗୁଲୁରି ବନ୍ଧର ପାର୍ଶ୍ୱରେ ଆମେ ଗଛ ଲଗେଇଲୁ। ତାହା ସହ ନେକ୍ସଟ ବ୍ୟାଚ୍ରେ ଆପଣମାନେ ଦେଖିପାରୁଥିବେ ଗଛ ଗୁଡ଼ିକ କେତେ ବଡ଼ ହେଇଛି। ନେକ୍ସଟ ବର୍ଷ ଆମେ ଆଉ କିଛି ଗଛ ଲଗେଇଲୁ ମଝିରେ ମଝିରେ ଯେଉଁ ଜାଗାରେ ଖାଲି ଥିଲା ଆଉ ସେ ଗଛ ଗୁଡ଼ିକ ବଡ଼ ହେଇକି ଦେଖନ୍ତୁ କେମିତି ବଡ଼ ହେଇଯାଇଛି। ଏ ବର୍ଷ ହେଉଛି 2025। 2025ର ଏ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। 2018ରେ ଲଗାଇଥିବା ଗଛ କେତେ ବଡ଼ ଆଉ କେତେ ସୁନ୍ଦର ଆଉ କେତେ ଚତୁଃପାର୍ଶ୍ୱରେ ଛାୟା ପ୍ରଦାନ କରୁଛି। ଆଉ ଧୀରେ ଧୀରେ ଆମମାନେ ଗଛ ଲଗାଇବା ସହ ଅଟୋମେଟିକ୍ କିଛି ଗଛ ମଝିରେ ମଝିରେ ବି ଉଠିଯାଉଛି ତା'ର ଜୈବ ବିବିଧତାକୁ ନେଇକି। ଦେଖିପାରୁଥିବେ କରଞ୍ଜ ଗଛ କେତେ ବଡ଼ ହେଇଗଲାଣି। କରଞ୍ଜ ଗଛ ସହ କିଛି ଆମେ ଟଗର, ମନ୍ଦାର, ଫୁଲ ଗଛ ବି ଲାଗିଛି। ସୌନ୍ଦର୍ଯ୍ୟ ଭରା ଗାଁ ଆମ ଗାଁ ବନ୍ତଳା। ସୁନ୍ଦର ଓ ସୁନ୍ଦର ପରିବେଶ ଆମ ଗାଁ ବନ୍ତଳା।